କେଦାର ବ୍ରତ କଥା। ଏକ ଦିନକରେ ନୈମିଷ ଋଷି କୁନ୍ଥୀକୁ ସଙ୍କୁଳି ଗଲେ। ବନସ୍ତରେ ଯାଉ ଯାଉ କୁନ୍ଥୀକୁ ଭେଟିଲେ। କୁନ୍ଥୀକୁ କୁଶଳ ପୁଛିଲେ। କୁନ୍ଥୀ କହିଲେ, କି କୁଶଳ କହିବି? ଦୁର୍ଯ୍ୟୋଧନ ରାଜ୍ୟର ରାଜା ହେଲା। ଆମ୍ବ ସହିତର ପୁତ୍ରମାନେ ବନବାସ କଲେ, ଅତି ଦୁଃଖ ପାଇଲେ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ତୁମେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ଥୀ କହିଲେ, ସେ ବ୍ରତ କେଉଁ ଯୁଗେ, କେଉଁ କାଳେ, କେଉଁ କରିଥିଲେ, କେଉଁ ରୂପେ ସେ ବ୍ରତ କରନ୍ତି? ଏହା ଶୁଣି ଋଷି ହରଷି କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବକାଳେ ସତ୍ୟଯୁଗରେ ଏ ବ୍ରତ ସ୍ୱର୍ଗର ଅପ୍ସରୀମାନେ କରନ୍ତି। ଏବେ ତୁମେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ। ସର୍ବତ ରୁଦ୍ରମଣ୍ଡଳ କାଟିବ। ତତ୍ପର ଈଶ୍ୱର ପାର୍ବତୀ ସ୍ଥାପିବ। ନନ୍ଦୀ ବୃକଟ ଦ୍ୱାରା ସ୍ଥାପିବ। 21 ଘିଅର ବ୍ରତ କରିବ। ବ୍ରତରେ 21 ଘଣ୍ଟି ପକାଇବ। 21 ନାଡ଼ ଧୁବ କରିବ। 21 ଗୁଆ କରିବ। ଅପମାରଙ୍ଗ ଦାନ୍ତ କାଟି 21 ଖଣ୍ଡ କରିବ। 21 ପଡ଼ା ହଳଦୀ କରିବ। 21 ବର୍ଣ୍ଣର ଫୁଲ କରିବ। ବରଫଳ 21 କରିବ। ବରହଳ ଚେର ଓ 21 ଖଣ୍ଡ କରିବ। 21 ପାନପତ୍ର କରିବ। 21 ବର୍ଣ୍ଣର ଖଜାପିଠା କରିବ। ଅଁଳା କୋଳି 21 ବଡ଼ାପିଠା 21 କରିବ। କଦଳୀ ନଡ଼ିଆ ଆଖୁ ବାଡ଼ିବ। ଘୃତ ଦୀପ ଜାଳିବ। ଈଶ୍ୱର ପାର୍ବତୀକୁ ସ୍ମରଣ କରିବ। ଶ୍ରୀ କେଦାରନାଥକୁ ସ୍ମରଣ କରି ନୈବେଦ୍ୟ କରିବ। ଫୁଲ ଦୁବ ମଥାରେ ଘେନି ଯାହା ମନାସିବ ତାହା ଶ୍ରୀ କେଦାରନାଥ ପ୍ରସନ୍ନ ହୋଇ ଦିଅନ୍ତି। ମନୋକାମନା ସିଦ୍ଧ କରନ୍ତି। ଏହା ଶୁଣି ପଚାରିଲେ, ଏ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ ତାହା ମୋତେ କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଶୁଣିବା ହୁଅନ୍ତୁ। ସତ୍ୟ ଯୁଗରେ ଏକ ବ୍ରାହ୍ମଣ ଚକରିଆ ପଣ୍ଡା ବୋଲି ଥିଲେ। ତାହାର ଭାରିଜା ନାମ ସୁଶୀଳା। ଚକରିଆ ପଣ୍ଡାର ଦୁଇତା ଯୋଡ଼ିଏ। ଗୋଟିକର ନାମ ଭାଗ୍ୟବନ୍ତୀ ଓ ଅନ୍ୟଟିର ନାମ ପୁଣ୍ୟବନ୍ତୀ। ଅତି ଦରିଦ୍ର। ଗୋଟିଏ ଗାଁ ଗଲେ ମାଳେ ମିଳେ, 10 ଗାଁ ଗଲେ ମାଳେ ମିଳେ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁଇତା ଯୋଡ଼ିଙ୍କୁ ଛିଣ୍ଡା କନା ଘଣ୍ଟି ପକାଇ ପିନ୍ଧୁଥାନ୍ତି। ଅତି କଷ୍ଟରେ ଦିନ ବଞ୍ଚନ୍ତି। ବନରୁ ଘଞ୍ଚି ଗୋଟାଇବାକୁ ଯାଉଥିଲେ। ଅତି କଷ୍ଟରେ ଓ ଦୁଃଖରେ ଦିନ କାଟୁଥିଲେ। ଏକ ଦିନକର ଘଷି ଗୋଟାଇବାକୁ ଦୁହେଁ ବନସ୍ଥକୁ ଯାଇଥିଲେ। ଘଷି ଗୋଟାଇ ଆଣି କୁଣ୍ଡିରେ ପୂରାଇଲେ। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ତିଥି ସମବାର ହୋଇଥିଲା। ସ୍ୱର୍ଗର ଦେବକନ୍ୟାମାନେ ମଞ୍ଚକୁ ଆସିଥିଲେ। ଗୋଟିଏ ମଣ୍ଡପ ଦେଖିଲେ। ସେହି ମଣ୍ଡପ ଉପରେ ଦେବକନ୍ୟାମାନେ ରହୁଥିଲେ। ନନ୍ଦିକେ ସ୍ନାନ କରି ଗଲେ। ନନ୍ଦିକ ସବୁ ସ୍ନାନ କରି ଗଲେ। ନନ୍ଦୀ ଭୃକୁଟ ସ୍ଥାପିଲେ। ପାର୍ବତୀ ସ୍ଥାପିଲେ। ସ୍ନାନ ସାରି ପାଟପତନି ପିନ୍ଧିଲେ। ସେହିଠାରେ ରୁଦ୍ରମଣ୍ଡଳ କାଟିଲେ। ଈଶ୍ୱର ପାର୍ବତୀ ସ୍ଥାପିଲେ। କେଦାରନାଥକୁ ସ୍ମରଣ କଲେ। ବନସ୍ଥରୁ 21 ବର୍ଣ୍ଣର ଫୁଲ ଆଉ 21 ଗୁଆ ଆଣିଲେ। 21ଟି ପାନ ଆଣିଲେ। 21 ବରଫଳ ଆଣିଲେ। 21 ଖଣ୍ଡ ବରହଳ ଆଣିଲେ। 21 ଅଁଳା କୋଳି ଆଣିଲେ। 21 ଦୁବ ଆଣିଲେ। ବରହଳକୁ 21 ଘଣ୍ଟି ପକାଇ ବ୍ରତ କଲେ। କଦଳୀ ନଡ଼ିଆ ଆଖୁ ପୂଜା କଲେ। କେଦାରନାଥକୁ ସ୍ମରଣ କରି ଧୂପ ଦୀପ ଦେଲେ। ନୈବେଦ୍ୟ କଲେ। ହୁଳହୁଳି ଦେଲେ। ହେମନ୍ତ ସମୟ ଚକରିଆ ପଣ୍ଡାଙ୍କ ଦୁଇ ଝିଅ ଦେବକନ୍ୟାକୁ ଦେଖିବାକୁ ଗଲେ। ଦେବକନ୍ୟାମାନେ ପୂଜା ସାରି ଦୁବ ତଣ୍ଡୁଳ ମଥାରେ ଘେନିଲେ। ବ୍ରତ ବାହୁରେ ବାନ୍ଧିଲେ। କେଦାରନାଥ ଗୋସାଇଁଙ୍କୁ ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ପୂଜା ପ୍ରସାଦ ଆନନ୍ଦରେ ପାଇଲେ। ହାତ ଧୋଇବାକୁ ବାହାରକୁ ଆସିଲେ। ଚକୁଳିଆ ପଣ୍ଡାର ଦୁଇ ଝିଅ ସେଠାରେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ଦେବକନ୍ୟାମାନେ ପଚାରିଲେ, ତୁମେ କିଏସ କହ? ରାକ୍ଷସ କି ପିଶାଚୀ, ଭୂତ କି ଡାହାଣୀ କହ, ନହେଲେ ଅଭିଶାପ ଦେବୁ ତୁମେ ଜଳିଯିବ। ତାହା ଶୁଣି ଚକରିଆ ପଣ୍ଡାର ଦୁଇ ଝିଅ ଘଷି ଟୋକାଇ ଥୋଇ ଗୋଡ଼ ତଳେ ପଡ଼ି କହିଲେ, ଆମେ ଡାହାଣୀ କି ରାକ୍ଷସ ଭୂତ କିମ୍ବା ପିଶାଚୀ ନୋଉ।
ଚକୁରିଆ ପଣ୍ଡାର 2 ଝିଅ। ଆମେ ଘଷି ପାଇଁ ଆସିଥିଲୁ। ପଦ୍ମ ସରୋବରରେ ଦେଖି ରହିଲୁ। ଆମେ ଘରେ ଖାଇବାକୁ ପେଜ ନାହିଁ କି ପିନ୍ଧିବାକୁ କନା ନାହିଁ। ତା ଶୁଣି ଅପ୍ସରା ବୋଇଲେ, ତୁମେ କେଦାର ବ୍ରତ କରୁନାହିଁ କି? ଏହା କହି ସେଇ 2 ଜଣଙ୍କୁ ଭଉଣୀ 2 ଖଣ୍ଡ ବ୍ରତ ଦେଇ କହିଲେ, ତୁମେ 2 ଭଉଣୀ କେଦାର ବ୍ରତ କର। ଏହା କହି ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚକୁରିଆ ପଣ୍ଡାର 2 ଝିଅ ସ୍ନାନ କରିଗଲେ। ପିନ୍ଧିଥିବା କନା 2 ଖଣ୍ଡ ଉଡ଼ାରେ ରଖିଲେ। ସ୍ନାନ କରି ଆସି ଦେଖିଲେ କନା 2 ଖଣ୍ଡ ପାଟପତନି ହୋଇଛି। ସେଇ ପାଟପତନି ପିନ୍ଧିଲେ। ବରହଳ ଗୁଆ କଲେ, ବରହଳ ବ୍ରତ କଲେ, ବରହଳ ପାନ କଲେ, ବରଚାଲି ହଳଦୀ କଲେ, 21 ନାଡ଼ ଧୁବ କଲେ, 21 ବର୍ଣ୍ଣର ଫୁଲ ଆଣି ବନସ୍ତକୁ ଗଲେ। ବରଚାଲି ହଳଦୀ କଲେ, 21 ନାଡ଼ ଧୁବ କଲେ, 21 ବର୍ଣ୍ଣର ଫୁଲ ଆଣି ବନସ୍ତରୁ ନାରିକେଳ ହଳଦୀ ଆଖୁ ଆଣିଲେ। ସେ କେଦାରନାଥଙ୍କୁ ସ୍ମରଣ କରି ଓଷା ପୂଜା କଲେ, ଅର୍ଘ୍ୟ ଦେଲେ, ହୁଳହୁଳି ଦେଲେ, ଫୁଲ ଦୁବ ଘେନି ବ୍ରତ ଲଗାଇଲେ, ପ୍ରସାଦ ଖାଇଲେ, ଘଷି କୁଣ୍ଡି ଧରି ଘରକୁ ଗଲେ। କେଦାରନାଥଙ୍କ ଆଜ୍ଞାରୁ ସେ ଘର କେଣେ ଗଲା। ଜଗତି ଅଟ୍ଟାଳି ହୋଇଛି, ମେଢ଼ ମଣ୍ଡପ ହୋଇଛି, ଦୁଆରେ ହାତୀ ଘୋଡ଼ା ବନ୍ଧା ହୋଇଛି ଓ ପ୍ରହରୀମାନେ ଜଗିଛନ୍ତି। 2 ଭଉଣୀ ଦେଖି ତାଟକା ହୋଇଗଲେ। ମା ଜଗତିରେ ଥାଇ ଦେଖୁଥିଲେ। 2 ଝିଅଙ୍କୁ ପାଛୋଟି ନେଲେ। ଘଷି ଉବୁରାଇ ବେଳକୁ ଘଷିଯାକ ସୁବର୍ଣ୍ଣ ହୋଇଯାଇଛି। କେଦାରନାଥଙ୍କ କୃପାରୁ ନିଶ୍ଚିତ ଘରଦ୍ୱାର କଲେ। ସେ ଗ୍ରାମ ରାଜା ଚକୁରିଆ ପଣ୍ଡାଙ୍କ ବଡ଼ ଝିଅ ଓ ସାନ ଝିଅ ମନ୍ତ୍ରୀଙ୍କୁ ବିବାହ କଲେ। ଶ୍ରୀ କେଦାରନାଥଙ୍କ କୃପାରୁ 2 ଭଉଣୀ ଉତ୍ତମ ସୁଖ ପାଇଲେ। ଦିନେ ରାଜା ମହାଦେଇ ହାତରେ ସୂତାବ୍ରତ ଦେଖି ସେ ସୂତାବ୍ରତକୁ କଲରା ଗଛ ମୂଳରେ ଫିଙ୍ଗିଦେଲେ। ସୁନାର ବ୍ରତ ଆଣି ଲଗାଇଲେ। ମନରେ ବେଶୀ ଗର୍ବ କରିବାରୁ ଗର୍ବ-ଗଞ୍ଜନ ଶ୍ରୀ କେଦାରନାଥ ଗୋସାଇଁ ଜାଣିଲେ, ଏହାଙ୍କ ଗର୍ବକୁ ଖର୍ବ କରିବି। ତାଙ୍କର ଯେତେ ଦୈର୍ଘ୍ୟ ଥିଲା ସେ ଦୈର୍ଘ୍ୟ ସବୁ କେଦାରନାଥ ହରଣ କଲେ। ଦିନକୁ ଦିନ ଚକୁରିଆ ପଣ୍ଡାର ଝିଅ ଅନେକ ଦୁଃଖ ପାଇଲା। ରାଜା ମହାଦେଇ ଭିକ୍ଷା ମାଗିଲେ। ଯେଉଁ ବ୍ରତକୁ ଛିଣ୍ଡାଇ କଲରା ଗଛ ମୂଳରେ ଫିଙ୍ଗି ଦେଇଥିଲେ, ସେ ଗଛ ମୂଳରେ ବ୍ରତ ପଡ଼ିଥିବାରୁ ସୁବର୍ଣ୍ଣ କଲରା ଫଳିଲା। ସେହି କଲରାକୁ ଚକୁରିଆ ପଣ୍ଡାର ଝିଅ ନେଇ ବଣିକି ଘରକୁ ବିକ୍ରି କଲେ, ପେଟ ପୋଷୁଥାନ୍ତି। ଏହିପରି ନାନା ଦୁଃଖ ପାଇଲେ। ରାଜ୍ୟ ଭ୍ରଷ୍ଟ ହେଲା, ହତଲକ୍ଷ୍ମୀ ହେଲେ। କେତେ ଦିନ ଗଲା ଉତ୍ତାରୁ ରାଜାଙ୍କର ଭାରିଜା ଭାଗ୍ୟବତୀ ଚକରିଆ ପଣ୍ଡା ଘରକୁ ଗଲେ। ଭାଗ୍ୟବତୀଙ୍କ ମାତା ସୁଶୀଳା ପଚାରିଲେ, ତୁମେ କି ହେତୁ ହତଲକ୍ଷ୍ମୀ ହୋଇଛ? ଏହା ଶୁଣି ଭାଗ୍ୟବତୀ କହିଲେ, ରାଜା ସୂତାର ବ୍ରତ କାଢ଼ି ସୁନାର ବ୍ରତ ଲଗାଇଲେ। ସେ ବ୍ରତ କଲରା ଗଛ ମୂଳରେ ପକାଇଦେଲେ। ସେହିଦିନଠାରୁ ହତଲକ୍ଷ୍ମୀ ହେଲୁ। ସୁଶୀଳା ଏହା ଶୁଣି କହିଲେ, ଚାଲ, କେଉଁଠାରେ ବ୍ରତ ଫିଙ୍ଗିଛ ତାହା ଆଣିବା। ସେ କଲରା ଗଛ ମୂଳରୁ ବ୍ରତ ଆଣିବା ବାହୁରେ ବାନ୍ଧିଲେ। ଓଷା ପୂଜି ଦୁବ ପ୍ରସାଦ ଘେନିଲେ। ସେହି ବ୍ରତ କରିବାରୁ ସର୍ବ ଶୁଭ ହେଲା। ରାଜାରାଣୀ ସୁଖରେ ରହିଲେ। ଏପରି କେତେଦିନ ଉତ୍ତାରୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଲା। ସେହିଦିନ କେଦାର ବ୍ରତ ପୂଜିବା ପାଇଁ ଭାଗ୍ୟବତୀ ସକାଳୁ ସ୍ନାନ କଲା। ଶ୍ରୀ କେଦାରନାଥଙ୍କୁ ସୁମରଣ କଲା। 21 ବର୍ଣ୍ଣର ଫୁଲ କଲା, 21 ଧୁବ କଲା, 21 ଖଣ୍ଡ ଅପମାରଙ୍ଗ ଦାନ୍ତକାଠି କଲା, 21 ଗୁଆ କଲା, 21 ପାନ କଲା, 21 ବରଫଳ କଲା, 21 ଖଣ୍ଡର ବରହଳ କଲା, ଅଁଳା କୋଳି 21 କଲା, 21 ପଡ଼ା ହଳଦୀ କଲା, ଖଜା ଓ ବରା ପିଠା 21 କଲା, କଦଳୀ ନଡ଼ିଆ ଆଖୁ ବାଢ଼ିଲା। 21 ଖିଅର ବ୍ରତ କରି ସେହି ବ୍ରତରେ 21 ଘଣ୍ଟି ପକାଇଲେ। ଗୃହ ଲିପା ପୋଛା କରି ସର୍ବତ ରୁଦ୍ର ମଣ୍ଡଳ କାଟିଲେ। ଈଶ୍ୱର, ପାର୍ବତୀ, ନନ୍ଦୀ, ଭୃକୁଟିଙ୍କୁ ସ୍ଥାପିଲେ। କେଦାରନାଥଙ୍କୁ ସ୍ମରଣ କଲା। କଥା ଶୁଣି ସାରି ଓଷା ପୂଜିଲା। ଧୁବ ପ୍ରସାଦ ଘେନିଲେ। ଏପରି ଓଷା ପୂଜା ଭାଗ୍ୟବତୀ କରିବାରୁ କେଦାରନାଥ ପ୍ରସନ୍ନ ହେଲେ। ରାଜା ଓ ରାଣୀ ଅତି ଆନନ୍ଦରେ ହୋଇ ସୁଖରେ ରହିଲେ। ରାଜ୍ୟ ପାଇଲେ। 7 ପୁତ୍ର 3 ଦୁଇତି ହେଲେ। କେଦାରନାଥଙ୍କ କୃପାରୁ ସୁଖରେ ରହିଲେ। ସର୍ବ ସମ୍ପଦ ମିଳିଲା। ତୁମେ ଏବେ କେଦାର ବ୍ରତ କର, ସାମ୍ରାଜ୍ୟ ପାଇବ।
ନୈମିଷ ଋଷିଙ୍କ ଠାରୁ ବ୍ରତ କଥା ଶୁଣି କୁନ୍ତୀ ଶ୍ରୀ କେଦାର ବ୍ରତ କଲେ। କେଦାରନାଥଙ୍କ କୃପାରୁ ପଞ୍ଚ ପାଣ୍ଡବ ସାମ୍ରାଜ୍ୟ ପାଇଲେ, ଅତି ସୁଖରେ ରହିଲେ। ଏ ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି ପୁତ୍ରବତୀ ଧନବତୀ ହୁଅନ୍ତି, ଅଦ୍ୟ ବୈକୁଣ୍ଠ ଯାଆନ୍ତି। ଜୟ କେଦାରନାଥ କି ଜୟ।